ଅଫିସିଆଲି ଆପଣ ଆଉ ଟିକେ ଜୋର କର ସୁନୀଲ। ସବୁ ଜିନିଷ ଆମ ତରଫରୁ କୁହାହେଲା, ଡିମାଣ୍ଡ ବି ରଖାହେଲା ଯେ ପରୀକ୍ଷା ଗୋଟେ ଦିନରେ କରାଯାଉ ଆଉ ଭଲରେ କରାଯାଉ ପୁରା, ଆଉ ଏମିତି ସିଷ୍ଟମ ହେଇଛି ନ ହଉ। ତ ସେ ସବୁ ଜିନିଷ ମାନିଲେ ଏମିତି ହେଇଛି, ସେ ଅନୁସାରେ ତାଙ୍କର ଗୋଟେ କାଲି ହାଇ ଲେଭେଲ ମିଟିଂ ଅଛି ଭିତରେ ସିଏମ୍ଙ୍କ ସହିତ, ସେଠୁ ତାପରେ ତାଙ୍କର ଡେସିସନ ସେମାନେ ଦେବେ, ତାକୁ ଧରି ଆମେ ଫର୍ଦର ଆକ୍ସନ ନେବା। ଆଉ ଏଇଟା ଯେତିକି ଡ୍ରୋନ୍ ସେଲ୍ ଯେ ଆମକୁ କହିଲେ, ଆମେ ପାଞ୍ଚ ସାତ ଜଣ ବସିଥିଲେ, ଅନ୍ୟମାନେ ବି ସେଇଠି ଥିଲେ, ଏତିକି ମୁଁ ଆସୁରାନ୍ସ ଦେଉଛି, ମୋତେ ଯାହା ଲାଗୁଛି କାଲି କିଛି ନା କିଛି ଆମ ସପୋର୍ଟରେ ହେବ। ରିଟିନ ଦେବେନି, ସେ ରିଟିନ କେହି ଦେବେନି, ରିଟିନ କେହି ଦେବେନି। ସିଏ ସେଟା ଡାଇରେକ୍ଟ କହିଲେ ଯେ ଯେହେତୁ ଏ ସରକାର କିଛି କରିନାହାନ୍ତି, କାହିଁ ବ୍ୟସ୍ତ ହଉ, ତମ ସପୋର୍ଟରେ ହବ বিভূতি।